ନମସ୍କାର, ମିତ୍ରାବ୍ଧି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବନେଇବି ମିକ୍ସ ଚଣା ତରକାରୀ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏମିତି ଗରମ ଗରମ ତରକାରୀ ସହିତ ଗରମ ଗରମ ଭାତ ହେଇଥିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏମିତି ତରକାରୀ ସହିତ ହିଁ ଭାତ ଖାଇ ନେବେ, ବହୁତ ଟେଷ୍ଟି ତରକାରୀ। ତ ମିକ୍ସ ଚଣା ତରକାରୀ ବନାଇବା ପାଇଁ ମୁଁ ଏଠି ପିଆଜକୁ କାଟିକି ରଖିଛି ଟିକ୍ ଟିକ୍ କରିକି ଆଉ ଟମାଟୋକୁ କାଟିକି ରଖିଛି। ଦୁଇଟି କଞ୍ଚା ଲଙ୍କା ନେଇଛି ମଞ୍ଜି ବାହାର କରିକି, ଆଉ ଭେସୁଙ୍ଗା ପତ୍ର ଅଳ୍ପ ନେଇଛି, ଆଉ ଅଦା ରସୁଣ ନେଇଛି। ରସୁଣର ଚୋପାକୁ ବାହାର କରି ନେଇଛି, ଅଦାକୁ କାଟିକି ରଖିଛି। ଏଠି ଦେଖନ୍ତୁ, ମୁଁ ଆଗରୁ ବତୁରେଇ ଦେଇଥିଲି ସବୁ ମିକ୍ସ ଚଣା, ରାଜମା, ଛୋଲେ, ଗୋଟା ମୁଗ ଆଉ ମଟର ସବୁ ଭଲ ଭାବରେ ବତୁରି ଯାଇଛି। ପ୍ରଥମେ ସବୁ ଚଣାକୁ ସିଝେଇବାକୁ ପଡ଼ିବ। ମୁଁ ଏଠି କୁକରରେ ସବୁ ଚଣାକୁ ଦେଇଦେଉଛି। ପରେ ପାଣି ଦେଇଦେଲି, ପରେ ଲୁଣ ଦେଇଦେଉଛି। ପରେ କୁକରର ଢାଙ୍କୁଣୀକୁ ଦେଇକି କଭର କରିନେଉଛି କୁକରକୁ। ଏଠି ଗ୍ୟାସ୍ ଲଗାଇଦେଲି, ପରେ କୁକର ବସେଇ ନେଲି ଚଣା ସିଝିବା ପାଇଁ। ଚଣା ସିଝିବା ସମୟ ଭିତରେ ମୁଁ ଏଠି କଞ୍ଚା ଲଙ୍କା, ଟମାଟୋ, ଅଦା ରସୁଣକୁ ବାଟି ନେବି ଜାର୍ରେ ଦେଇକି। ଦେଖନ୍ତୁ, ଜାର୍ରେ ଦେଇଦେଲି, ଦେଇକି ଜାର୍ର ଢାଙ୍କୁଣୀ ଦେଇକି କଭର କରିନେଲି। ପରେ ଏବେ ଗ୍ରାଇଣ୍ଡରରେ ଲଗେଇ ଦେଉଛି। ଲଗେଇ ଦେଇକି ବାଟି ନେବି। ମସଲା ବାଟି ହେଇଗଲା। ତ ଢାଙ୍କୁଣୀ ବାହାର କରିକି ଦେଖୁଛି, ଜାର୍ର ମସଲା ଭଲ ଭାବରେ ଚିକଣ ହେଇକି ବାଟି ହେଇଯାଇଛି। ବର୍ତ୍ତମାନ ଏବେ କୁକରର ସିଟି ପଳେଇ ଆସିଲା। ଚାରିଟା ସିଟି ହେଇଗଲେ ଭଲ ଭାବରେ ଚଣା ସବୁ ସିଝିଯିବ। ତ ଚାରିଟା ସିଟି ଆସିଗଲା ପରେ ମୁଁ ଏଠି କୁକରକୁ ଓହ୍ଲେଇକି ରଖି ନେଉଛି ଅନ୍ୟ ଏକ ଜାଗାକୁ। କୁକର ଥଣ୍ଡା ହେଲା ଭିତରେ ମୁଁ ଏଠି ମସଲାଟା ବନେଇ ନେବି। ଗ୍ୟାସରେ କଢ଼େଇ ବସେଇ ନେଲି, ପରେ ଖାଇବା ତେଲ ଦେଇଦେଉଛି କଢ଼େଇରେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ କଟା ପିଆଜକୁ ଦେଇଦେଉଛି। ଦେଇକି ପିଠା ପାତିଆ ସାହାଯ୍ୟରେ ଘାଣ୍ଟି ନେଉଛି। ପିଆଜ ଟିକେ ଭାଜି ହେଇଗଲା ପରେ ଭେସୁଙ୍ଗା ପତ୍ରକୁ ଦେଇଦେଉଛି। ତରକାରୀରେ ଭଲ ବାସ୍ନା ହେବ। ମୁଁ ଏଠି କଞ୍ଚା ଲଙ୍କା, ଟମାଟୋ, ଅଦା ରସୁଣର ବଟାକୁ ଦେଇଦେଲି। ପରେ ହଳଦୀ ଗୁଣ୍ଡ ଦେଇଦେଉଛି, ପରେ କିଚେନ୍ କିଙ୍ଗ ମସଲା ଦେଉଛି, ପରେ ଧନିଆ ପାଉଡ଼ର ଦେଉଛି, ପରେ ସାମ୍ବର ପାଉଡ଼ର ଦେଇଦେଉଛି, ପରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଇକି ତାକୁ ଘାଣ୍ଟି ନେଉଛି। ଅଳ୍ପ ଟିକେ ପାଣି ଦେଉଛି, ମସଲାଟା ଲାଗିବନି, ଭଲ ଭାବରେ ସିଝିକି କଷି ହେଇଯିବ। ଦେଖନ୍ତୁ, ଏବେ କୁକର ଥଣ୍ଡା ହେଇଯାଇଛି। ଢାଙ୍କୁଣୀ ବାହାର କରି ଦେଖୁଛି, ଚଣା ଭଲ ଭାବରେ ସିଝି ଯାଇଛି। ତ ମସଲା ତ ପ୍ରସ୍ତୁତ ହେଇଯାଇଛି ତରକାରୀ ପାଇଁ। ସବୁ ଚଣାକୁ ଦେଇଦେଲି କଢ଼େଇରେ, ଦେଇକି ଘାଣ୍ଟି ନେଉଛି। ସିଝା ଚଣା ସହିତ ମସଲା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୁଁ ଆଗରୁ ଗରମ ପାଣି କରି ରଖିଥିଲି, ତରକାରୀରେ ଦେଇଦେଲି। ଦେଇକି ଘାଣ୍ଟି ନେଉଛି। ତରକାରୀ ଫୁଟିଗଲାଣି। ମୁଁ ଏବେ ଲୁଣ ଦେଇଦେଉଛି। ଆଗରୁ ତ ମସଲାରେ ଲୁଣ ଦେଇଥିଲି ଆଉ ସିଝାରେ ଲୁଣ ଦେଇଥିଲି, ସେଥିପାଇଁ ଅଳ୍ପ ଲୁଣ ଦେଲି ଝୋଳକୁ ଦେଖିକି। ତରକାରୀ ଭଲ ଭାବରେ ଫୁଟିଗଲା। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଲି। ବାଢ଼ିବା ପାଇଁ ସୁବିଧା ହେବ ବୋଲି ମୁଁ ଏଠି ଡଙ୍କିରେ ଘାଣ୍ଟି ନେଉଛି ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେଲି ତରକାରୀ। କେତେ ବଢ଼ିଆ ତରକାରୀ ବନିଛି ଦେଖନ୍ତୁ। ଏମିତି ଗରମ ଗରମ ତରକାରୀ ସହିତ ଗରମ ଗରମ ଭାତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କଟା ଧନିଆ ପତ୍ରକୁ ତରକାରୀ ଉପରେ ସବୁ ରଖିଦେଉଛି। ଭଲ ବାସ୍ନା ହେବ, ତରକାରୀ ଆହୁରି ଟେଷ୍ଟି ଲାଗିବ। ଆପଣମାନେ ଯଦି ଗରମ ଭାତ ସହିତ ଏମିତି ଗରମ ଗରମ ତରକାରୀ ଖାଇବେ, ଆଉ କିଛି ଖାଇବା ପାଇଁ ଇଚ୍ଛା ହେବନି। ଖାଲି ଏ ତରକାରୀ ସହିତ ହିଁ ଆପଣମାନେ ଭାତ ଖାଇନେବେ। ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ଘରେ ଥରେ ଏମିତି ତରକାରୀ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ନେଇ ଆସିବି ଆଉ ଗୋଟେ ଭିଡ଼ିଓ ନେକ୍ସଟ ଟାଇମ୍ରେ।